ଗଜପତି ଜିଲ୍ଲା ସଦର ମହକୁମା ପାର୍ଲାଖେମୁଣ୍ଡିଠାରେ ଥିବା ଗଜପତି ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ଆନୁକୁଲ୍ୟରେ ତେସ୍ତରି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ କୋଭିଡ କଟକଣା ଯୋଗୁଁ ନିଡ଼ମ୍ଭର ଭାବରେ ପାଳିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପରିଦର୍ଶନ ଓ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କୁ ଜାତି ଓ ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଥିଲେ ଯେ ଜାନୁଆରୀ ତାରିଖ ଜାନୁଆରୀ ଛବିଶ ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିବସ ଏବଂ ଆମ ଜାତି ଓ ଦେଶ ପାଇଁ ଏକ ଗୌରବମୟ ଦିବସ ବିବିଧତା ମଧ୍ୟରେ ଏକତା ହେଉଛି ଜାତୀୟତା ତେଣୁ ଏହି ପବିତ୍ର ଦିବସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମେତ ପ୍ରାଣବଳୀ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଓ ଭାରତ ସମ୍ଭିଧାନର ସଦସ୍ୟ ମହାପୁରୁଷ ମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଗଜପତି ଜିଲ୍ଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ও জেলা পুলিশ দুইটি দল অংশগ্রহণ করে এর প্যারেড কমাণ্ড ভাবে আর্আই ডমুধর হোনাগা ও এম লক্ষ্মী রঞ্জন পরিচালনার তৃতীয় স্বতন্ত্র সুরক্ষা বটাালিয়ন সুবেদার পদ্মচরণ মহালিক ও গজপতি পুলিশ দলের ড্রিল ইন্সপেক্টর এস সোমেশ্বর রাও প্যারেড দলর নেতৃত্ব নে ଏହା ସମେତ ପୋଲିସ୍ ବିଭାଗର ବ୍ୟାଣ୍ଡ ପାର୍ଟିକୁ ହାବିଲଦାର କରୁଣାକର କାର୍ଜୀ ଓ ସିପାହୀ ସୁଧୀର ବେହେରା ପରିଚାଳନା କରିଥିଲେ ଶେଷରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ପଶ୍ଚା ଉପକାରାଗାର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ କୃଷ୍ଣାଶ୍ରମ ପରିଦର୍ଶନ କରି ମିଷ୍ଟାନ୍ନ ଆଦି ବଣ୍ଟନ କରିଥିଲେ আজের এই কার্যক্রমে অতিরিক্তিপাশ সংগ্রাম শেখর পণ্ডা পার্লাখেমুখি উপজেলাপাশ দিলীপ কুমার মহারণা পালক্ষেমু তহসিলদার অচ্যুতানন্দ জানি সহকারী জিলাপাল জুবলীচরণ বেহেরা প্রমুখ সমান প্রশাসনিক অধিকারী এবং পুলিশ অধিকারী উপস্থিত এই সমস্ত কার্যক্রম জেলা সূচনা ও লোকসম্পর্ক অধিকারী সুরজ সিষ্টা পরিচালনা করে ফে কালিটি শুভ্ৰাংশু শেখৰ পট্টনা নৰসিংহ ভজবন্ধু দিলীপ ৰথ প্ৰমুখ সহযোগ কৰি গজপতি জিলা পাৰ্লখেমুণ্ডি ৰমেশ পাত্ৰ